ପଞ୍ଚୁକର ଆଜି ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସୁରକ୍ଷା ପାଇଁ 80 ଅଫିସରଙ୍କ ସହ 16 ପ୍ଲାଟୁନ୍ ଫୋର୍ସ ମୁତୟନ। କଡ଼ା ସୁରକ୍ଷା ଭିତରେ ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଆଜି ସକାଳ 8ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏ ଚାଲିଥିଲା ବେଳେ ଛତିଶଗଡ଼ର 19 ଜିଲ୍ଲାରେ 72 ବିଧାନସଭା ଆସନ ପାଇଁ ଭୋଟ ଆରମ୍ଭ। ସେପଟେ ମାଓବାଦୀ ପ୍ରବଣ 18 ବିଧାନସଭା ଆସନ ପାଇଁ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ଭୋଟିଂରେ 72% ଭୋଟିଂ ଶେଷ। ଅନ୍ୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ। ଗତ 5 ଓ 12 ପୁଲିସ ଏନକାଉଣ୍ଟରରେ ମାଓବାଦୀ ସୁଶୀଲ ଓ ସୁନିତାଙ୍କ ମୃତ୍ୟୁକୁ ନେଇ ଆନ୍ଧ୍ର ଓଡ଼ିଶା ବର୍ଡରର ଡିଭିଜନ ମାଓବାଦୀ ସଂଗଠନ ସଚିବ ଜଗବଧୁଙ୍କ ମାଲକାନଗିରି ବଣ୍ଡା କରା। ଢେଙ୍କାନାଳର ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟା, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଠୋର ପଦକ୍ଷେପ। ଆର୍ଡିସିଙ୍କ ରିପୋର୍ଟ ବିରୁଦ୍ଧରେ ବିରୋଧୀ ପରେ ଚେତିଲେ ସରକାର, ଫ୍ୟାକ୍ଟ୍ରିକୁ ଅନ୍ୟତ୍ର ସ୍ଥାନକୁ ପରାମର୍ଶ ଦେବା ସହ ତୁରନ୍ତ ସ୍ଥାନୀ ବୃକ୍ଷରୋପଣ। ରାଜ୍ୟ ସରକାରୀ ଚାକିରିରେ 1,31,000 ଅଧିକ ପଦବୀ ଖାଲି। ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗ୍ରୁପ୍ ଏ ପାହ୍ୟାରେ 6,622 ପଦବୀ, ଗ୍ରୁପ୍ ବି ପାହ୍ୟାରେ 25,231 ପଦବୀ, ଗ୍ରୁପ୍ ସି ପାହ୍ୟାରେ ସର୍ବାଧିକ 63,733 ପଦବୀ ବେଳେ ଗ୍ରୁପ୍ ଡି ପାହ୍ୟାରେ 22,926 ପଦବୀ ଖାଲି। ପଦରୁ ଇସ୍ତଫା ଦେଇଥିବା ଦଳିତ ନେତା କୃଷ୍ଣଚନ୍ଦ୍ର ସଗରିଆଙ୍କ ବିଧାୟକଙ୍କ ଚିଠି ସହ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିକୁ ନେଇ କଂଗ୍ରେସ ରାଜନୀତିରେ କଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ସୁସମ୍ପର୍କ ଥିବା କହିଥିଲା ବେଳେ ସେପଟେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ବାସଭବନରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା ନେଇ କୃଷ୍ଣଙ୍କର ବିଷୋଦଗାର। ଡକାୟତଙ୍କ ଡକାୟତି ଉଦ୍ୟମ ଫଣ୍ଡ, 3 ଗିରଫ ବେଳେ 2 ବାଇକ୍, ଅଫୁଟା ବୋମା ସହ ବନ୍ଧୁକ ଜବତ। ଡକାୟତ ଗ୍ୟାଙ୍ଗ ଉପରେ ବାଲିଅନ୍ତା ପୋଲିସର ଅତର୍କିତ ଚଢ଼ଉରେ ତିରଣପଦା ଗ୍ରାମର ପିଣ୍ଟୁ ଓର ପ୍ରଶାନ୍ତ ଦାସ 23, କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପୂର୍ବକାଚର ଜିତୁ ପ୍ରକାଶ ହୋତା 37 ସହ ବହୁଗ୍ରାମର ମିଟୁ ଓରଫ ପ୍ରଦୀପ କୁମାର ସାମଲ 26 କୋର୍ଟ ଚାଲାଣ। ନାଇଡୁ ଓ ମମତାଙ୍କ ମିଳିତ ଘୋଷଣା, ଗଣତନ୍ତ୍ରର ରକ୍ଷା ପାଇଁ ମହାଗଠବନ୍ଧନ ଗଠନ କଲେ 22 ଦିଲ୍ଲୀରେ ବୈଠକ, ଯୋଗଦାନ ପାଇଁ ନବୀନଙ୍କୁ ନିମନ୍ତ୍ରଣ। ସେପଟେ ବିଜେପିର ଶାସନ ଢଙ୍ଗରେ ଦେଶର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ନେଇ ନାଇଡୁ ଓ ମମତାଙ୍କ ମନ୍ତବ୍ୟ। ନରସିଂହଙ୍କ ବିରୋଧରେ ସଗରିଆଙ୍କ ଅଭିଯୋଗକୁ କଂଗ୍ରେସରେ ଅସନ୍ତୋଷ। କଂଗ୍ରେସ ଦଳ ଭିତରେ ରହି ଯେଉଁ ଅଭିଯୋଗ କରିଛନ୍ତି ତାହା ଠିକ୍ ନୁହେଁ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସୂଚନା। ଓଡ଼ିଶା ଭିତରେ ଭରି ରହିଛି ଦୁର୍ନୀତି, ପୁଣି ଥରେ ସରକାରଙ୍କୁ ଟାର୍ଗେଟ୍ କଲେ ଦାମ। ଚିଟ୍ଫଣ୍ଡ ଜମାକାରୀ ସଂସ୍ଥା ଦୁଶ୍ଚିନ୍ତାରେ ରହିଥିବା ମନ୍ତବ୍ୟ ଦେଲେ ଶ୍ରୀ ରାଉତ। ଆଜିଠାରୁ ଅନଲାଇନ୍ ବିକ୍ରି ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଟିକେଟ୍। 2 ପର୍ଯ୍ୟାୟରେ ହେବ ଉଦ୍ଘାଟନୀ ଉତ୍ସବ, 27 କଳିଙ୍ଗ ଷ୍ଟାଡିୟମରେ ଓ 28 ବାରବାଟୀରେ। ନୀଳଗିରିରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ, 58 ହାତୀ କ୍ଷେତରେ ବସି ଧାନ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ। ବନ କର୍ମଚାରୀ ଗ୍ରାମବାସୀଙ୍କ ସହ ମିଶି ଲାଇଟ୍ ବାଣ ସାହାଯ୍ୟରେ ହାତୀ ଘୋଡ଼ାଇବାକୁ ଚେଷ୍ଟା। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ, କାନ୍ଥଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଚାଲିଛି 3D ପେଣ୍ଟ କାମ।